Hello friends, welcome to our YouTube channel Medical Series. ଆଜି ଆମେ ଏମିତି ଏକ ସିରପ୍ ବିଷୟରେ ଜାଣିବା, ଯାହା ଥକାପଣ, କମଜୋରି ଏବଂ ରକ୍ତହୀନତାକୁ ଦୂର କରିଥାଏ। ଆଜି ଆମେ ଜାଣିବା ଡେକ୍ସରେଞ୍ଜ ସିରପ୍ ବିଷୟରେ। ଏହାକୁ ଆପଣ କେଉଁ ସମୟରେ ବ୍ୟବହାର କରିବେ, ଏହାର ବେନିଫିଟ୍, ପ୍ରିକସନ୍, ସାଇଡ଼୍ ଇଫେକ୍ଟ ଏବଂ ଡୋଜ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେକ୍ସରେଞ୍ଜ ସିରପ୍ ଏକ ଡାଇଟାରୀ ସପ୍ଲିମେଣ୍ଟାରୀ ଅଟେ, ଯାହାକି ଆଇରନ୍ ଡେଫିସିଏନ୍ସି ଏନିମିଆ ସହିତ ଓଭରାଲ୍ ହେଲ୍ଥକୁ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିଥାଏ। ଡେକ୍ସରେଞ୍ଜ ସିରପ୍ ଏକ ହିମୋଲାଇଟିକ୍ ସିରପ୍ ଅଟେ। ଏହାକୁ ଫ୍ରାଙ୍କୋ ଇଣ୍ଡିଆନ୍ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଡେକ୍ସରେଞ୍ଜ ସିରପ୍ରେ ferric ammonium citrate, folic acid, cyanocobalamin ଏବଂ ଆଲକୋହଲ ନାମକ ଚାରିଟି ମୁଖ୍ୟ ଉପାଦାନ ରହିଛି। ଏବେ ଜାଣିବା ଏହାକୁ କେଉଁ ସମୟରେ ଆମେ ବ୍ୟବହାର କରିବା। ଏନିମିଆ ବା ରକ୍ତହୀନତାକୁ ଦୂର କରିବା ପାଇଁ ଡେକ୍ସରେଞ୍ଜ ସିରପ୍ ବ୍ୟବହାର କରାଯାଇଥାଏ। ଆପଣ ଦେଖିଥିବେ, ପୋଷ୍ଟ ଅପରେଟିଭ୍ ବା ଅପରେସନ୍ ପରେ ବା ଆକ୍ସିଡେଣ୍ଟ ହେବା ପରେ ବ୍ଲଡ଼ ଲସ୍ ହୋଇକି ହିମୋଗ୍ଲୋବିନ୍ କମିଯାଇଥାଏ। ଏହି ପରିସ୍ଥିତିରେ ବି ଡେକ୍ସରେଞ୍ଜ ସିରପ୍ ବ୍ୟବହାର କରାଯାଇଥାଏ। ମହିଳାମାନଙ୍କର ପିରିୟଡ଼ ସମୟରେ ବହୁତ ଅଧିକା ବ୍ଲିଡ଼ିଂ ହୋଇକି ହିମୋଗ୍ଲୋବିନ୍ କମିଯାଇଥାଏ ଏବଂ ଥକାପଣ ଲାଗୁଥାଏ। ଏହି ପରିସ୍ଥିତିରେ ବି ଡେକ୍ସରେଞ୍ଜ ସିରପ୍ ବ୍ୟବହାର କରାଯାଇଥାଏ। ମହିଳାମାନଙ୍କଠାରେ ଗର୍ଭାବସ୍ଥାରେ ହିମୋଗ୍ଲୋବିନ୍ ବା ରକ୍ତ କମ୍ ହୋଇଯାଇଥାଏ ବା ଗର୍ଭାବସ୍ଥା ସମୟରେ ରକ୍ତର ଅଭାବକୁ ଦୂର କରିବା ପାଇଁ ଡେକ୍ସରେଞ୍ଜ ସିରପ୍ ବ୍ୟବହାର କରାଯାଇଥାଏ। କୌଣସି ବ୍ୟକ୍ତିକୁ ଯଦି ୱିକନେସ୍ ଲାଗୁଛି, ମୁଣ୍ଡ ବୁଲାଉଛି, ଭୋକ ଠିକ୍ସେ ଲାଗୁନି, ଏହି ପରିସ୍ଥିତିରେ ବି ଡେକ୍ସରେଞ୍ଜ ସିରପ୍ ବ୍ୟବହାର କରାଯାଇଥାଏ। ଏହି ସିରପ୍ରେ ଆଲକୋହଲ ଥିବା କାରଣରୁ ଅଧିକା ଭୋକ ଲାଗିଥାଏ ଏବଂ ଓଜନ ବି ବଢ଼ିଥାଏ। ଯଦି କୌଣସି ଲୋକର ଆଇରନ୍ ବା ଲୌହ ତତ୍ତ୍ୱ ଦେହରେ କମ୍ ହୋଇଥାଏ ବା ଭିଟାମିନ୍ ବି 12 ବି କମ୍ ହୋଇଯାଇଥାଏ, ଏହି ପରିସ୍ଥିତିରେ ବି ଡେକ୍ସରେଞ୍ଜ ସିରପ୍ ବ୍ୟବହାର କରାଯାଇଥାଏ। ଯଦି କୌଣସି ଲୋକର ପାଇଲ୍ସ ଅଛି ବା ପେପ୍ଟିକ୍ ଅଲସର କାରଣରୁ ଅଧିକା ବ୍ଲିଡ଼ିଂ ହୋଇଥାଏ ଏବଂ ରକ୍ତହୀନତା ଦେହରେ ଦେଖାଯାଇଥାଏ, ଏହି ପରିସ୍ଥିତିରେ ବି ଡେକ୍ସରେଞ୍ଜ ସିରପ୍ ବ୍ୟବହାର କରାଯାଇଥାଏ। ଏବେ ଆମେ ଜାଣିବା ଏହାର ସାଇଡ଼୍ ଇଫେକ୍ଟ ବିଷୟରେ। ଏହାର ମୁଖ୍ୟ ସାଇଡ଼୍ ଇଫେକ୍ଟ ହେଲା ନାଉଜିଆ, ଭୋମିଟିଂ ଏବଂ ବ୍ଲାକ୍ କଲର୍ ଷ୍ଟୁଲ୍ ହେବା, ଅଧିକା ନିଦ ଲାଗିବା ଇତ୍ୟାଦି। ଏବେ ଜାଣିବା ଏହାର ଡୋଜ୍ ବିଷୟରେ। 6 ବର୍ଷରୁ 8 ବର୍ଷର ପିଲାମାନଙ୍କୁ 5 ଏମ୍ ଏଲ୍ ଲେଖାଏଁ ଦିନକୁ ଥରେ କିମ୍ବା ଦୁଇଥର। ସେହିପରି 8 ବର୍ଷରୁ 14 ବର୍ଷ ବା 15 ବର୍ଷର ପିଲାମାନଙ୍କୁ 10 ଏମ୍ ଏଲ୍ ଲେଖାଏଁ ଦିନକୁ ଥରେ ବା ଦୁଇଥର ଦିଆଯାଇଥାଏ। ସେହିପରି ଏଡଲ୍ଟରେ ବା 15 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 15 ଏମ୍ ଏଲ୍ ଲେଖାଏଁ ଦିନକୁ ଥରେ ଦିଆଯାଇଥାଏ। ଯଦି କାହାର ହିମୋଗ୍ଲୋବିନ୍ ବହୁତ କମ୍ ହୋଇଯାଇଥାଏ, ଏହି ପରିସ୍ଥିତିରେ ଆପଣ ଦିନକୁ ଦୁଇଥର ଦେଇପାରିବେ। ଦିନକୁ ଦୁଇଥର ଅଳ୍ପ ଦିନ ଦେଲା ପରେ ଏହାର ଡୋଜ୍ 15 ଏମ୍ ଏଲ୍ ଲେଖାଏଁ ଦିନକୁ ଥରେ ଦିଆଯାଇଥାଏ। ଗର୍ଭାବସ୍ଥା ବା ବ୍ରେଷ୍ଟ ଫିଡ଼ିଂ ମାଆମାନେ ଏହି ସିରପ୍ଟି ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶରେ ହିଁ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ଲିଭର କିମ୍ବା କିଡ଼ନୀ ଜନିତ କୌଣସି ରୋଗ ଅଛି, ଆପଣ ଡାକ୍ତରଙ୍କ ପରାମର୍ଶରେ ହିଁ ଏହି ସିରପ୍ ବ୍ୟବହାର କରିପାରିବେ। ଏହିଭଳି କିଛି ଭିଡ଼ିଓ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।